ଆମେ ଏପରି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା ଯେ କି ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ doctor A P J Abdul Kalam. Doctor A P J Abdul Kalam 1931 ମସିହା ଅକ୍ଟୋବର ମାସ 15 ତାରିଖରେ ତାମିଲନାଡ଼ୁର ରାମେଶ୍ୱରମ ଗାଁରେ ଏକ ତାମିଲ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ଅବୁଲ ଫକୀର ଜୈନୁଲାବଦ୍ଦିନ ଅବଦୁଲ କଲାମ। ତାଙ୍କ ବାପାଙ୍କ ନାଁ ଥିଲା ଜୈନୁଲାବଦ୍ଦିନ ଓ ତାଙ୍କ ମାଆଙ୍କ ନାଁ ଥିଲା ଅସିୟାମା। ଅବଦୁଲ କଲାମ ପରିବାରକୁ ସାହାଯ୍ୟ କରିବା ପାଇଁ ସ୍କୁଲ ଯିବା ବୟସରେ ବି କାମ କରୁଥିଲେ। ସେ ଘର ଘର ଯାଇ ଖବରକାଗଜ ଦେଉଥିଲେ। ରାମନାଥପୁରରେ ମାଟ୍ରିକ ଶିକ୍ଷା ଶେଷ କରିବା ପରେ ତିରୁଚିରାପଲ୍ଲୀ ସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ଏଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ 1955ରେ ମାଡ୍ରାସ ଚାଲିଗଲେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ। ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 1960ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଡିଆର୍ଡିଓରେ ଜଣେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଭାରତୀୟ ସେନା ପାଇଁ ଏକ କ୍ଷୁଦ୍ର ହେଲିକପ୍ଟର ଡିଜାଇନରୁ। ପରେ ସେ ବିଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ଅଧୀନରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। 1969ରେ ସେ ଇସ୍ରୋକୁ ବଦଳି ହୋଇଯାଇଥିଲେ। ସେ ବାଲାଷ୍ଟିକ୍ ମିସାଇଲ୍ ଓ ଲଞ୍ଚ ହେଲିକପ୍ଟର ବିକଶିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବାରୁ ତାଙ୍କୁ ଭାରତରେ ମିସାଇଲ୍ ମ୍ୟାନ୍ ଭାବରେ ପରିଚିତ। ସେ ଭାରତର 11ତମ ରାଷ୍ଟ୍ରପତି ଭାବରେ 2002 ଜୁଲାଇ 25 ତାରିଖରୁ 2007 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥିଲେ। 1981ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଏବଂ 1990ରେ ପଦ୍ମବିଭୂଷଣ ଏବଂ 1997ରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଉପାଧି ପ୍ରଦାନ କରିଥିଲେ। ଏକ ସଭାରେ ଭାଷଣ ଦେଉଥିବା ସମୟରେ ଆକସ୍ମିକ ହୃଦଘାତ ହେବାରୁ ତାଙ୍କୁ ସିଲିଂ ସ୍ଥିତ ବେଥନି ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ।